ଦେଖନ୍ତୁ ସ୍ୱାଧୀନତା ଦିବସ 15/8/1947। ପ୍ରଶ୍ନ ଯଦି ଆସିଲା କେଉଁ ବାରରେ ସ୍ୱାଧୀନ ହେଲା, ତେଣୁ ୟାର ମୁଁ ଦେଖନ୍ତୁ ଗୋଟେ ଗାଣିତିକ ହିସାବ କରିଛି। ଯେ ହିସାବ ମାଧ୍ୟମରେ ଆମେ ମଧ୍ୟ ଚାହିଁଲେ 30 ସେକେଣ୍ଡ ମଧ୍ୟରେ କି 20 ସେକେଣ୍ଡ ମଧ୍ୟରେ ସେ କେଉଁ ବାର ଥିଲା ଆମେ ହିସାବ କରିପାରିବା। ଦେଖନ୍ତୁ ଗୋଟେ ଲେଖିଲି ତାରିଖ 15, ମସିହା ଲେଖା ହେଲା ଏଠି 47, ଶତାବ୍ଦୀ ସଂଖ୍ୟା ଅର୍ଥ 1600ରେ 0, 1705, 1810 ଏବଂ 1900 ହେଲେ 15। ମାସର ସଂକେତ ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ମୁଁ ଏଇଠି ଉପରେ ଲେଖିଦେଇଛି। ମାସର ସଂକେତ, ମାସ ଅଗଷ୍ଟ ମାସ ପାଇଁ ସଂକେତ ହେଲା 2, ତେଣୁ 2 ଲେଖିଲି। ଏବଂ ଅଧିବର୍ଷ ସଂଖ୍ୟା ଜାଣିବା ପାଇଁ ଆମେ ସେ ମସିହାର ଶେଷ 2 ଅଙ୍କକୁ ଯେଉଁ ସଂଖ୍ୟାଟି ଆସିଲା ତାକୁ 11 ଦ୍ୱାରା ଭାଗ କଲେ ଭାଗଫଳ ଆସିବ 4 ଦ୍ୱାରା ଭାଗ କଲେ ଭାଗଫଳ ଆସିବ 11 ଏବଂ ଅଧିବର୍ଷ ସଂଖ୍ୟା ଲେଖିଲି 11। ସମସ୍ତଙ୍କର ସମଷ୍ଟି ବର୍ତ୍ତମାନ ମୁଁ ବାହାର କରିଦେଲି, ଆସିଲା 90, ଯେଉଁଟାକି ଯେହେତୁ ଆମେ ସପ୍ତାହ 7 ଦିନ 7ରେ ତାକୁ ଭାଗ କରିବା ଦ୍ୱାରା ଭାଗଫଳ ଆସିଲା 12 ଏବଂ ଭାଗ ଶେଷ ଆସିଲା 6। ତେଣୁ ଭାଗ ଶେଷ ଅନୁସାରେ ଆମେ ବାରଟି ଜାଣିପାରିବା, ଯେଉଁଟାକି ହେଉଛି 6 ହେଲା ସପ୍ତାହର ଷଷ୍ଠ ବାର, ଯେଉଁଟା ଶୁକ୍ରବାର। ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଉତ୍ତର।